ପିଲାମାନେ ଆଜିର ଏହି ଶିକ୍ଷଣ ଭିତ୍ତିକ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ ଆଜି ଆମେ ଆମ ନବମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ସୂଚନା ଅଧିକାର ଭାରତରେ ସୂଚନା ଅଧିକାର ଆଇନ ବା ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ସମ୍ପର୍କରେ ଆଲୋଚନା କରିବା ଏହାର ପୂର୍ବ ଅଧ୍ୟାୟରେ ଆମେ ପିଲାମାନେ ଆଲୋଚନା କରିଥିଲେ ଏ ସମ୍ପର୍କରେ ଆମେମାନେ ଜାଣିଥିଲେ କିଭଳି ଆମ ଦେଶରେ ସୂଚନା ଅଧିକାର ଆଇନ ପ୍ରଣୟନ କରାଗଲା

କେନ୍ଦ୍ରୀୟ ସୂଚନା କମିଶନ୍ ଓ ରାଜ୍ୟ ସୂଚନା କମିଶନଙ୍କର କ୍ଷମତାଗୁଡ଼ିକ ସମ୍ପର୍କରେ ମଧ୍ୟ ଆଜି ଆମେ ଜାଣିବା ଦରଖାସ୍ତକାରୀ କିପରି ଅପିଲ୍ କରିପାରିବେ ଏହି ସୂଚନା ଅଧିକାର ଆଇନ ଅନୁସାରେ ଜଣେ ଦରଖାସ୍ତକାରୀ ବା ଜଣେ ଆବେଦନକାରୀ କୌଣସି ସରକାରୀ କାର୍ଯ୍ୟାବଳୀ ସମ୍ପର୍କରେ ତଥ୍ୟ ପାଇବାକୁ ଚାହୁଁଥିଲେ ସେ କିପରି ଆପିଲ କରିପାରିବେ ସେ ସମ୍ପର୍କରେ ମଧ୍ୟ ଆଜି ଆମେ ଆଲୋଚନା କରିବା ଏହି ଆଇନରେ ଥିବା ଶାସ୍ତି ବିଧାନ ସମ୍ପର୍କରେ ମଧ୍ୟ ଆମେ ଆଜି ଆଲୋଚନା କରିବା तेबाने प्रथम आम आमर राज्य सूचना कमिशन रठन संपर्क जाणी प्रत्येक राज्य सरकार निज राज्य सूचना आयोग कमिशन गठन करे राज्य सूचना आयोग कमिशन मुख्यमंत्री अद्क्षतार गठित एक कमिटर सुपारिश क्रमे राज्यपाल द्वारा राज्य मुख्य सूचना आयुक्त कमिशन और सर्वाधिक दस जन राज्य सूचना आयुक्त बा कमिशन निजुक्त तेबाने ପ୍ରତ୍ୟେକ ରାଜ୍ୟରେ ନିଜର ଏକ ସୂଚନା ଆୟୋଗ ବା କମିଶନ ଗଠନ କରାଯିବାର ବ୍ୟବସ୍ଥା ରହିଛି ରାଜ୍ୟ ସୂଚନା ଆୟୋଗ ବା କମିଶନ ରାଜ୍ୟ ସୂଚନା ଆୟୋଗ ବା କମିଶନରେ ଯିଏ ମୁଖ୍ୟ ରାଜ୍ୟ ମୁଖ୍ୟ ସୂଚନା ଆୟୁକ୍ତ ରହିବେ ବା କମିଶନର ରହିବେ ଏବଂ ସର୍ବାଧିକ ଦଶ ଜଣ ରାଜ୍ୟ ସୂଚନା ଆୟୁକ୍ତ ବା କମିଶନର ନିଯୁକ୍ତିର ବ୍ୟବସ୍ଥା ରହିଛି ଏମାନେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ଏକ କମିଟିର ସୁପାରିଶ କ୍ରମେ ରାଜ୍ୟପାଳଙ୍କ ଦ୍ୱାରା ନିଯୁକ୍ତି ପାଇବେ ତେବେ ପିଲାମାନେ ଆମେ ଏବେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ବିଧାନସଭାର ବିରୋଧୀ ଦଳର ନେତା ସଦସ୍ୟ ରହିବେ ତାଙ୍କ ବ୍ୟତୀତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ଜଣେ କ୍ୟାବିନେଟ୍ ମନ୍ତ୍ରୀୟୁକ୍ତ କମିଟିର ଅନ୍ୟତମ ସଦସ୍ୟ ରହିବେ ବିଧିବିଜ୍ଞାନ ଓ ବୈଷୟିକ ବିଦ୍ୟା ସମାଜସେବା ମ୍ୟାନେଜମେଣ୍ଟ ସାମ୍ବାଦିକତା ଗଣମାଧ୍ୟମ ବା ପ୍ରଶାସନ ଓ ଶାସନ କ୍ଷେତ୍ରରେ ଗଭୀର ଜ୍ଞାନ ଓ ଅଭିଜ୍ଞତା ଥିବା ବ୍ୟକ୍ତିମାନଙ୍କୁ ରାଜ୍ୟ ମୁଖ୍ୟ ସୂଚନା କମିଶନର୍ ଏବଂ ରାଜ୍ୟ ସୂଚନା କମିଶନର ଭାବେ ନିଯୁକ୍ତି ଦିଆଯାଇଥାଏ ତେବେ ପିଲାମାନେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ମୁଖ୍ୟ ସୂଚନା କମିଶନର ଓ ଅନ୍ୟ ସୂଚନା କମିଶନରଙ୍କ ନିଯୁକ୍ତି ନିମନ୍ତେ ଯେଉଁ କମିଟି ଗଠନ ହୁଏ ସେ କମିଟିରେ ବିଧାନସଭାର ବିରୋଧୀ ଦଳର ନେତା ସଦସ୍ୟ ରହିବେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ଜଣେ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ସେଥିରେ ଅନ୍ୟତମ ସଦସ୍ୟ ରହିବେ ଏବଂ ବିଧି ବିଜ୍ଞାନ ବୈଷୟିକ ବିଦ୍ୟା ସମାଜସେବା ମ୍ୟାନେଜମେଣ୍ଟ ସାମ୍ବାଦିକତା ଗଣମାଧ୍ୟମ ବା ପ୍ରଶାସନ ଓ ଶାସନ କ୍ଷେତ୍ରରେ ଗଭୀର ଜ୍ଞାନ ଏବଂ ଅଭିଜ୍ଞତା ଥିବା ବ୍ୟକ୍ତିମାନଙ୍କୁ ରାଜ୍ୟ ମୁଖ୍ୟ ସୂଚନା କମିଶନର ବା ଏବଂ ରାଜ୍ୟ ସୂଚନା କମିଶନର ଭାବେ ନିଯୁକ୍ତି ଦିଆଯାଇଥାଏ ଯେଉଁମାନେ ରାଜ୍ୟ ମୁଖ୍ୟ ସୂଚନା କମିଶନର କିମ୍ବା ରାଜ୍ୟ ସୂଚନା କମିଶନର ପଦରେ ନିଯୁକ୍ତ ହେବେ ସେମାନେ ସଂସଦର ସଭ୍ୟ କିମ୍ବା କୌଣସି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ବା ବିଧାନ ପରିଷଦର ସଭ୍ୟ ହୋଇନଥିବା ଆବଶ୍ୟକ ସେମାନେ କୌଣସି ବ୍ୟବସାୟ କରୁନଥିବେ ବା କୌଣସି ବୃତ୍ତି ସହ ସମ୍ପୃକ୍ତ ନଥିବେ ବା କୌଣସି ଲାଭଜନକ ପଦ ଧାରଣ କରିନଥିବେ କୌଣସି ରାଜନୈତିକ ଦଳ ସହିତ ସେମାନଙ୍କର ସମ୍ପୃକ୍ତି ନଥିବ ତେବେ ପିଲାମାନେ ଯେଉଁମାନେ ରାଜ୍ୟ ମୁଖ୍ୟ ସୂଚନା କମିଶନର୍ ବା ରାଜ୍ୟ ସୂଚନା କମିଶନର ପଦରେ ନିଯୁକ୍ତ ହେବେ ସେମାନେ ସଂସଦର ବା ଆମ ପାର୍ଲାମେଣ୍ଟର ସଭ୍ୟ ହୋଇନଥିବେ କୌଣସି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ବା ବିଧାନ ପରିଷଦର ସଭ୍ୟ ହୋଇନଥିବେ ସେମାନେ କୌଣସି ବ୍ୟବସାୟ କରୁନଥିବେ ବା କୌଣସି ବୃତ୍ତି ସହ ସେମାନେ ସମ୍ପୃକ୍ତ ନଥିବେ ବା କୌଣସି ଲାଭଜନକ ପଦ ମଧ୍ୟ ସେମାନେ ଧାରଣ କରିନଥିବେ ଏବଂ କୌଣସି ରାଜନୈତିକ ଦଳ ସହ ସେମାନଙ୍କର ସମ୍ପୃକ୍ତି ନଥିବ ଏହିଭଳି ବ୍ୟକ୍ତିମାନଙ୍କୁ ଆମର ରାଜ୍ୟ ମୁଖ୍ୟ ସୂଚନା କମିଶନର୍ ବା ରାଜ୍ୟ ସୂଚନା କମିଶନର୍ ପଦରେ ନିଯୁକ୍ତି ଦିଆଯିବ राज्य मुख्य सूचना कमिशनर तांको कार्य रे योगदान त्यासठ 5 वर्ष पर्यंत उक्त पद रे पदे रहीपरे पूनर्वार नियुक्ती नाही 65 वर्ष बयस अतिक्रम करे उक्त रे से कार्य करि परिबे नाही सही सहपरी निज कार्य जगदान दिवस ठु प्रत्येक राज्य सूचना कमिशनर 5 वर्ष पर्यंत किंवा तांको 65 वर्ष वयस हेबा पर्यंत ए दुयटीमध्ये जेउटी प्रथमे पडिबो সে পর্যন্ত পদ ধারণ করবে সে পুনুক্তি পাইপারে না কিন্তু সে মুখ্য সূচনা কমিশনর ভাবে নিযুক্তি পাইপারে তবে পিলা মানে মুখ্য সূচনা কমিশনর তাঁর কার্যের যোগদান দিবস ঠার পাঁচ বর্ষ পর্যন্ত অর্থাৎ তাঁর কার্যকাল যোগদান দিবস ঠার পাঁচ বর্ষ পর্যন্ত সে নিজ পদরে রাজ্য মুখ্য সূচনা কমিশনর পুনর্ সে পদরে নিযুক্তি পাইপারে না ପଞ୍ଚଷଠି ବର୍ଷ ଅତିକ୍ରମ କରିବା ପରେ ଉକ୍ତ ପଦବୀରେ ସେ କାର୍ଯ୍ୟ କରିପାରିବେ ନାହିଁ ଏବଂ ରାଜ୍ୟ ମୁଖ୍ୟ ସୂଚନା କମିଶନର ସେ ପୁନଃ ନିଯୁକ୍ତି ପାଇପାରିବେ ନାହିଁ କିନ୍ତୁ ସେ ମୁଖ୍ୟ ସୂଚନା କମିଶନର ଭାବେ ନିଯୁକ୍ତି ପାଇପାରିବେ ରାଜ୍ୟ ମୁଖ୍ୟ ସୂଚନା କମିଶନର ଓ ଅନ୍ୟ ସୂଚନା କମିଶନରମାନେ ରାଜ୍ୟପାଳଙ୍କ ସମଖରେ ଲିଖିତ ଶପଥପତ୍ର ପାଠ କରି ସେଥିରେ ସ୍ୱାକ୍ଷର କରିବା ପରେ କାର୍ଯ୍ୟରୁ ଯୋଗଦାନ କରିବେ ରାଜ୍ୟ ମୁଖ୍ୟ ସୂଚନା କମିଶନର ଓ ଅନ୍ୟ ସୂଚନା କମିଶନର ଯେକୌଣସି ସମୟରେ ରାଜ୍ୟପାଳଙ୍କୁ ସମ୍ବୋଧିତ ହୋଇଥିବା ସ୍ୱହସ୍ତ ଲିଖିତ ଇସ୍ତଫାପତ୍ର ଦ୍ୱାରା ନିଜ ପତରୁ ପଦରୁ ଇସ୍ତଫା ପ୍ରଦାନ କରିପାରିବେ ଉଚ୍ଚତମ ନ୍ୟାୟାଳୟ ଦ୍ୱାରା ଆବଶ୍ୟକୀୟ ତଦନ୍ତ କରାଯିବା ପରେ ଯଦି ଉଚ୍ଚତମ ନ୍ୟାୟାଳୟ ରିପୋର୍ଟ ପ୍ରଦାନ କରନ୍ତି ଯେ ଅସମର୍ଥ ଅସମର୍ଥ୍ୟ କାରଣରୁ ବା ଦୁର୍ବ୍ୟବହାର କରିଥିବା କାରଣରୁ ରାଜ୍ୟ ମୁଖ୍ୟ କମିଶନର୍ ଓ ଅନ୍ୟ କମିଶନର୍ ଅପସାରିତ ହେବା ଉଚିତ ତେବେ ସେହି କାରଣରୁ ରାଜ୍ୟପାଳଙ୍କ ଆଦେଶ ଦ୍ୱାରା ତାଙ୍କୁ ତାଙ୍କ ପଦରୁ ଅପସାରଣ କରାଯିବ ତେବେ ପିଲାମାନେ ରାଜ୍ୟ ମୁଖ୍ୟ ସୂଚନା କମିଶନର ଓ ଅନ୍ୟ ସୂଚନା କମିଶନରମାନେ ରାଜ୍ୟପାଳଙ୍କ ସମଖକ୍ଷରେ ଲିଖିତ ଶପଥପାଠ କରିବେ ତାପରେ ସେ ନିଜ କାର୍ଯ୍ୟରେ ଯୋଗଦେବେ ରାଜ୍ୟ ମୁଖ୍ୟ ସୂଚନା କମିଶନର ଓ ଅନ୍ୟ ସୂଚନା କମିଶନର ଯେକୌଣସି ସମୟରେ ରାଜ୍ୟପାଳଙ୍କ ସମ୍ବୋଧିତ ହୋଇଥିବା ସ୍ୱହସ୍ତ ଲିଖିତ ଇସ୍ତଫାପତ୍ର ପ୍ରଦାନ କରି ନିଜ ପଦରୁ ଇସ୍ତଫା ଦେଇପାରିବେ ଉଚ୍ଚତମ ନ୍ୟାୟାଳୟ ଦ୍ୱାରା ଆବଶ୍ୟକୀୟ ତଦନ୍ତ କରାଯିବା ପରେ ଯଦି ଉଚ୍ଚତମ ନ୍ୟାୟାଳୟ ରିପୋର୍ଟ ଦିଅନ୍ତି ଯେ ରାଜ୍ୟ ସୂଚନା କମିଶନର୍ ମୁଖ୍ୟ ସୂଚନା କମିଶନର୍ ଓ ଅନ୍ୟ ସୂଚନା କମିଶନରମାନେ ନିଜ ଦାୟିତ୍ୱ ତୁଲାଇବା ପାଇଁ ଅସମର୍ଥ ବା ସେ କାହା ସହିତ କୌଣସି ଦୁର୍ବ୍ୟବହାର କରିଛନ୍ତି ତେବେ ତାଙ୍କ ସେ ନିଜ ପଦରୁ ଅପସାରିତ ହେବେ ରାଜ୍ୟପାଳଙ୍କ ଆଦେଶ ଦ୍ୱାରା ତାଙ୍କୁ ନିଜ ପଦରୁ ଅପସାରଣ କରାଯିବ ତେବେ ପିଲାମାନେ କେନ୍ଦ୍ରୀୟ ସୂଚନା କମିଶନ୍ ଓ ରାଜ୍ୟ ସୂଚନା କମିଶନଙ୍କ କ୍ଷମତାଗୁଡ଼ିକ ଏବେ ଆମେ ଟିକିଏ ଆଲୋଚନା କରିବା ସୂଚନା ଅଧିକାର ଆଇନ ଅନୁସାରେ ଅନେକ କ୍ଷେତ୍ରରେ ବିଧିବଦ୍ଧ ତଦନ୍ତ କରିବା ପରେ କେନ୍ଦ୍ର ସୂଚନା କମିଶନ୍ ଓ ରାଜ୍ୟ ସୂଚନା କମିଶନଙ୍କର କର୍ତ୍ତବ୍ୟ ଅଟେ ଯଦି କୌଣସି ଲୋକ ସୂଚନା ଅଧିକାରୀଙ୍କ ପଦ ଖାଲି ପଡ଼ିଥିବାରୁ କୌଣସି କାରଣରୁ ନାଗରିକଙ୍କର ଦରଖାସ୍ତ ଗ୍ରହଣ କରାଯାଇପାରୁନାହିଁ ତେବେ ସେହି ଦରଖାସ୍ତକାରୀ ଉକ୍ତ ଦରଖାସ୍ତକୁ ସୂଚନା କମିଶନଙ୍କ ବିଚାର ଲାଗି ସିଧାସଳଖ ପଠାଇ ପାରିବେ ଆବେଦନକାରୀଙ୍କ ଦରଖାସ୍ତ ଗ୍ରହଣ କରିବା ପାଇଁ ଯଦି କୌଣସି ଲୋକ ସୂଚନା ଅଧିକାରୀ ମନା କଲେ ତେବେ ସୂଚନା କମିଶନଙ୍କ ନିକଟକୁ ସେହି ଦରଖାସ୍ତକାରୀ ସିଧାସଳଖ ତାହା ପଠାଇପାରିବେ ତେବେ ପିଲାମାନେ ଯଦି ଲୋକ ସୂଚନା ଅଧିକାରୀ ବା ପିଆଇଓ ପବ୍ଲିକ୍ ଇନଫର୍ମେସନ ଅଫିସର ପଦ କୌଣସି କାର୍ଯ୍ୟାଳୟରେ ଖାଲି ପଡ଼ିଛି ତେଣୁ ନାଗରିକମାନଙ୍କର ଦରଖାସ୍ତ ଗ୍ରହଣ କରାଯାଇପାରୁନାହିଁ ତେବେ ସେହି ଦରଖାସ୍ତକାରୀ ବା ଆବେଦନକାରୀ ତାଙ୍କ ଦରଖାସ୍ତଟିକୁ ସୂଚନା କମିଶନଙ୍କ ବିଚାର ଲାଗି ସିଧାସଳଖ ପଠାଇପାରିବେ ଆବେଦନକାରୀଙ୍କ ଦରଖାସ୍ତ ଗ୍ରହଣ କରିବା ପାଇଁ ଯଦି କୌଣସି ଲୋକ ସୂଚନା ଅଧିକାରୀ ମନା କଲେ ଯଦି କୌଣସି କାର୍ଯ୍ୟାଳୟର ଲୋକ ସୂଚନା ଅଧିକାରୀ ବା ପିଆଇଓ ସେ ଆବେଦନକାରୀଙ୍କ ଦରଖାସ୍ତ ଗ୍ରହଣ କରିବା ପାଇଁ ମନା କରିଦେଉଛନ୍ତି ସେ ସମୟରେ ଆବେଦନକାରୀ ସିଧାସଳଖ ନିଜ ଦରଖାସ୍ତଟିକୁ ସୂଚନା କମିଶନଙ୍କ ନିକଟକୁ ପଠାଇପାରିବେ ତେବେ ପିଲାମାନେ ସୂଚନା ପାଇବାକୁ ଦରଖାସ୍ତ ଦେଇ ଯଦି ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଲୋକ ସୂଚନା ଅଧିକାରୀ ସୂଚନା ଦେଇପାରିଲେ ନାହିଁ ତେବେ ଦରଖାସ୍ତକାରୀ ସିଧାସଳଖ ସୂଚନା କମିଶନଙ୍କ ପାଖକୁ ତାହା ପଠାଇପାରିବେ ଲୋକ ସୂଚନା ଅଧିକାରୀ ଯଦି ସୂଚନା ଦେବା ଲାଗି ଅତ୍ୟଧିକ ଫିସ୍ ଦାବି କରୁଥିବା କଥା ବା ଦରଖାସ୍ତକାରୀଙ୍କର ହୃଦ୍ବୋଧ ହୁଏ ତେବେ ସେହି ଦରଖାସ୍ତକାରୀ ତାଙ୍କ ଦରଖାସ୍ତକୁ ସୂଚନା କମିଶନଙ୍କ ପାଖକୁ ପଠାଇପାରିବେ ଯଦି ଦରଖାସ୍ତକାରୀ ଭାବନ୍ତି ଯେ ଲୋକ ସୂଚନା ଅଧିକାରୀ ଭୁଲ ବା ଅସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି ବା କୌଣସି ଭ୍ରମାତ୍ମକ ତଥ୍ୟ ଦେଇଛନ୍ତି ତେବେ ସେ ତାଙ୍କ ଦରଖାସ୍ତକୁ ସୂଚନା କମିଶନଙ୍କ ପାଖକୁ ପଠାଇପାରିବେ ତେବେ ପିଲାମାନେ ସୂଚନା ପାଇବାକୁ ଦରଖାସ୍ତ ଦେଇ ଯଦି ନିର୍ଦ୍ଧିଷ୍ଟ ସମୟ ସୀମା ମଧ୍ୟରେ ଲୋକ ସୂଚନା ଅଧିକାରୀ ସୂଚନା ଦେଇପାରିଲେ ନାହିଁ ଏହା ପୂର୍ବ ଅଧ୍ୟାୟରେ ତ ଆମେ ପିଲାମାନେ ଆଲୋଚନା କରିଥିଲେ ନିର୍ଦ୍ଧିଷ୍ଟ ସମୟ ସୀମା ସମ୍ପର୍କରେ ତିରିଶ ଦିନ ମଧ୍ୟରେ ସୂଚନା ଜଣେ ଦରଖାସ୍ତକାରୀ ସିଏ ମାଗିଥିବା ସୂଚନା ପାଇପାରିବେ ଯଦି ସୂଚନାଟି କାହାର ବ୍ୟକ୍ତିଗତ ସ୍ୱାଧୀନତା ବା ଜୀବନ ସମ୍ପର୍କିତ ଅଟେ ତେବେ ସେହି ସୂଚନାକୁ ଦୁଇ ଦିନ ବା ଅଠଚାଳିଶ ଘଣ୍ଟା ମଧ୍ୟରେ ଦିଆଯିବ ଯଦି ତୃତୀୟ ପକ୍ଷ ପାଖରୁ ସେ ସୂଚନାକୁ ସଂଗ୍ରହ କରିବାକୁ ପଡ଼ୁଥିବ ତେବେ ତିରିଶ ଦିନକୁ ବାଦ୍ ଦେଲେ ଆଉ ଅଧିକ ଦଶ ଦିନ ସମୟ ଲାଗିଥାଏ ଏହି ସମୟ ସୀମା ମଧ୍ୟରେ ଯଦି ଲୋକ ସୂଚନା ଅଧିକାରୀ ସୂଚନା ଦେଇପାରିଲେ ନାହିଁ ତେବେ ଦରଖାସ୍ତକାରୀ ସିଧାସଳଖ ସୂଚନା କମିଶନଙ୍କ ପାଖକୁ ତାହା ପଠାଇ ପାରିବେ তবে লোকসূচনা অধিকারী যদি সূচনা দেওয়া লাগে অত্যধিক ফিজ দাবি করুত কথা দরখাকারী হৃদ্বোধ কলে যদি আবেদনকারী হৃদ্বোধ কলে যে সূচনা অধিকারী তা সূচনা দেওয়া অধিক ফিজ দাবি তেবে সে তা দরখা্তি সূচনা কমিশন পাখু পঠাই পারে যদি দরখাস্তকারী ভাবেন যে লোক সূচনা অধিকারী ভুল বা অসম্পূর্ণ তথ্য দিয়েছেন যদি দরখা কারী হৃদ্বোধ কলে কি চিন্তা কলে যে নাই লোকসূচনা অধিকারী দিয়ে सूचनाटे भूल अटे बा अटे से समय से निज दरखास्त को सूचना कमिशन को को पाख पठाई पाखक पठापरेदी केंद्रीय सूचना कमिशन बा राज्य सूचना कमिशन तदंत तदंतप्रेथ कारण रोली विचार निर्भुल तथ्य से जाण विधिवध तदंत आरंभ क्षेत्र आरभ करपरे तोशी क्षेत्रिय सूचना कमिशन बा राज्य सूचना कमिशन तदंतप কোশে যথাযথ কারণ রয়েছে বলে বিচার কলে ও নির্ভুল তথ্য জাঁয়া পাই সে বিধিবদ্ধ তদন্ত আরম্ভ করি পারিবে। কেন্দ্রীয় সূচনা কমিশন বা আয়োগ। কেন্দ্রীয় সূচনা কমিশন বা আয়োগ রাজ্য সূচনা কমিশন কৌশি দরখা উপরে তদন্ত কলা বেড়ে কমিশন এক দেওয়ানী অদালত বা সিভিল কোর্টর ক্ষমতা রহব তে আমার কেন্দ্রীয় সূচনা কমিশন বা রাজ্য সূচনা কমিশন কোনোসি দরখা উপরে তদন্ত কলা বেড়ে ତାଙ୍କର ଏକ ଦେୱାନୀ ଅଦାଲତ ବା ସିଭିଲ୍ କୋର୍ଟର କ୍ଷମତା ରହିଥାଏ କମିଶନ୍ ସମନ ଜାରି କରି ଯେକୌଣସି ବ୍ୟକ୍ତିଙ୍କୁ ଶପଥ ପୂର୍ବକ ଲିଖିତ ବା ମୌଖିକ ସାକ୍ଷ ଦେବା ପାଇଁ ହାଜର ହେବାକୁ ନିର୍ଦ୍ଦେଶ ଦେଇପାରିବେ ତେବେ ଆମର କେନ୍ଦ୍ରୀୟ ସୂଚନା କମିଶନ୍ ବା ରାଜ୍ୟ ସୂଚନା କମିଶନ୍ ସମନ ଜାରି କରି ଯେକୌଣସି ବ୍ୟକ୍ତିଙ୍କୁ ଲିଖିତ ବା ମୌଖିକ ଆକାରରେ ସାକ୍ଷ୍ୟ ଦେବା ପାଇଁ ମଧ୍ୟ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇପାରିବେ ତେବେ ଯେକୌଣସି ଆବଶ୍ୟକୀୟ ଦଲିଲ ବା ଦସ୍ତାବିଜ ସମ୍ପର୍କରେ ତଦାରଖ ବା ନିରୀକ୍ଷଣ କରିପାରିବେ ସତ୍ୟପାଠ ବା ଆଫିଡେଭିଟ୍ ଦ୍ୱାରା ସାକ୍ଷ୍ୟ ଗ୍ରହଣ କରିପାରିବେ ସାକ୍ଷୀ କିମ୍ବା ଦସ୍ତାବିଜ ବା ଦଲିଲ ପରୀକ୍ଷା ନିରୀକ୍ଷା ପାଇଁ ସମନ ଜାରି କରିପାରିବେ ଯେକୌଣସି ନ୍ୟାୟାଳୟ ବା କାର୍ଯ୍ୟାଳୟ ବା ଦପ୍ତର ସରକାରୀ ରେକର୍ଡ଼ପତ୍ର ମଗାଇ ପାରିବେ ବା ତାହାର ନକଲମାନ ବରାଦ କରିପାରିବେ ତେବେ ଆମର କେନ୍ଦ୍ରୀୟ ସୂଚନା କମିଶନ୍ ଓ ରାଜ୍ୟ ସୂଚନା କମିଶନ୍ ଯେକୌଣସି ଆବଶ୍ୟକୀୟ ଦଲିଲ ଦସ୍ତାବିଜ ସମ୍ପର୍କରେ ତଦାରଖ କରିପାରିବେ ସେ ଆଫିଡେଭିଟ୍ ବା ସତ୍ୟପାଠ ମାଧ୍ୟମରେ ସାକ୍ଷ୍ୟ ଗ୍ରହଣ କରିପାରିବେ ସାକ୍ଷ୍ୟ କିମ୍ବା ଦସ୍ତାବିଜ୍ ବା ଦଲଗୁଡ଼ିକର ପରୀକ୍ଷା ନିରୀକ୍ଷା ପାଇଁ ସମନ୍ ଜାରି କରିପାରିବେ ଏବଂ କୌଣସି କାର୍ଯ୍ୟାଳୟ ନ୍ୟାୟାଳୟ ବା ଦପ୍ତର ସରକାରୀ ରେକର୍ଡ଼ପତ୍ର ମଗାଇ ପାରିବେ ବା ତାହାର ନକଲ ମଧ୍ୟ ସେ ମଗାଇ ପାରିବେ ସଂସଦ ବା ରାଜ୍ୟ ବିଧାନ ବିଧାନମଣ୍ଡଳ ଦ୍ୱାରା କେତେକ କ୍ଷେତ୍ରରେ କୌଣସି ସରକାରୀ ରେକର୍ଡ଼ପତ୍ର ଯାଞ୍ଚ କରିବାକୁ ମନା କରି ଆଇନ ପ୍ରଣୟନ କରାଯାଇଥାଏ କିନ୍ତୁ କେନ୍ଦ୍ରୀୟ ସୂଚନା କମିଶନ୍ ଓ ରାଜ୍ୟ ସୂଚନା କମିଶନଙ୍କ ପକ୍ଷରୁ ସୂଚନା ଅଧିକାର ଆଇନ ବଳରେ ସେସବୁ ରେକର୍ଡ଼ପତ୍ର ପରୀକ୍ଷା ନିରୀକ୍ଷା କରାଯିବା ପାଇଁ ମଗାଯାଇପାରିବ କୌଣସି କାରଣରୁ ସେପରି କୌଣସି ରେକର୍ଡ଼ ତାଙ୍କୁ ଦେବା ପାଇଁ ମନା କରାଯାଇପାରିବ ନାହିଁ ତେବେ ସଂସଦ ବା ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ଅନେକ କ୍ଷେତ୍ରରେ ଅନେକ ସରକାରୀ ରେକର୍ଡ଼ପତ୍ର ଯାଞ୍ଚ କରିବାକୁ ମନା କରାଯାଇଥାଏ যাঞ্চ করা মনে করে আইন প্রণয়ন কিন্তু আমার কেন্দ্রীয় সুচনা কমিশন এবং রাজ্য়ে সূচনা কমিশন পক্ষু সূচনা অধিকার আইন বলরে সেসব রেকর্ডপত্র পরীক্ষা নিরীক্ষা করা মগা যাইপার ব্যবস্থা রয়েছে কোণ সে কারণর সেপর কোশি রেকর্ড তাঁর দেওয়া মনে করি তেম এবার পিলা মানে আমি আলোচনা করা দরখাস্ত করি বা আবেদনকারী কিপর আপিল অপিল করে পে ଦରଖାସ୍ତକାରୀ ଯଦି ମାଗିଥିବା ସୂଚନା ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ନ ପାଇଲେ ବା ଲୋକ ସୂଚନା ଅଧିକାରୀଙ୍କ ନିଷ୍ପତ୍ତିରେ କ୍ଷୁବ୍ଧ ହେଲେ ତେବେ ତାଙ୍କ କାର୍ଯ୍ୟ ଉପରେ ସେ ସେହି ଅଫିସରେ ଥିବା ପ୍ରଥମ ଅପିଲ ଅଧିକାରୀଙ୍କ ନିକଟରେ ପ୍ରଥମ ଅପିଲ୍ କରିପାରିବେ ଏଥିଲାଗି ନିର୍ଦ୍ଦିଷ୍ଟ ଫର୍ମ ପୂରଣ କରିବାକୁ ପଡ଼ିବ ବି ପି ଏଲ୍ ଶ୍ରେଣୀଭୁକ୍ତ ଦରଖାସ୍ତକାରୀମାନଙ୍କୁ ଏଥିଲାଗି କୌଣସି ପଇସା ଦେବାକୁ ପଡ଼ିବ ନାହିଁ ଅନ୍ୟମାନଙ୍କ କ୍ଷେତ୍ରରେ କୋଡ଼ିଏ ଟଙ୍କାର କୋର୍ଟସ୍ ଫି ଷ୍ଟାମ୍ପ ଲଗାଇ ଦରଖାସ୍ତ କରିବାକୁ ପଡ଼ିବ ତେବେ ଦରଖାସ୍ତକାରୀ ଯଦି ମାଗିଥିବା ସୂଚନା ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ନ ପାଇଲେ ବା ଲୋକ ସୂଚନା ଅଧିକାରୀଙ୍କ ନିଷ୍ପତ୍ତିରେ କ୍ଷୁବ୍ଧ ହେଲେ ତେବେ ତାଙ୍କ କାର୍ଯ୍ୟ ଉପରେ ସେ ସେହି ଅଫିସରେ ଥିବା ପ୍ରଥମ ଅପିଲ ଅଧିକାରୀଙ୍କ ନିକଟକୁ ପ୍ରଥମ ଅପିଲ କରିପାରିବେ ଆମେ ପିଲାମାନେ ନିର୍ଦ୍ଧାରିତ ସମୟ ସୀମା ସମ୍ପର୍କରେ ଆଲୋଚନା କରିଥିଲେ ଯଦି ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଆବେଦନକାରୀ ତଥ୍ୟ ନ ପାଇଲେ ବା ଲୋକ ସୂଚନା ଅଧିକାରୀ ଦେଇଥିବା ତଥ୍ୟରେ ସେ କ୍ଷୁବ୍ଧ ହେଲେ ବା ସନ୍ତୁଷ୍ଟ ହେଲେ ନାହିଁ ତେବେ ସେ ତାଙ୍କ କାର୍ଯ୍ୟ ଉପରେ ସେ ସେହି ଅଫିସରେ ଥିବା ପ୍ରଥମ ଅପିଲ୍ ଅଧିକାରୀଙ୍କ ନିକଟରେ ପ୍ରଥମ ଅପିଲ୍ କରିପାରିବେ ଏଥିଲାଗି ସେଥିପାଇଁ ତାଙ୍କୁ ନିର୍ଦ୍ଦିଷ୍ଟ ଫର୍ମ ପୂରଣ କରିବାକୁ ପଡ଼ିବ ଯେଉଁମାନେ ବି ପିଏଲ୍ ଶ୍ରେଣୀଭୁକ୍ତ ବା ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ଦରଖାସ୍ତକାରୀମାନଙ୍କୁ ଏଥିପାଇଁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ ଅନ୍ୟମାନଙ୍କ କ୍ଷେତ୍ରରେ କୋଡ଼ିଏ ଟଙ୍କାର କୋର୍ଟ ଫି ଷ୍ଟାମ୍ପ ଲଗାଇ ଦରଖାସ୍ତ କରିବାକୁ ପଡ଼ିବ ତେବେ ମିଳିଥିବା ସୂଚନା ଅସମ୍ପୂର୍ଣ୍ଣ ବା ଭୁଲ ଥିଲେ ଦରଖାସ୍ତକାରୀ ଅପିଲ କରିପାରିବେ ଯଦି କୌଣସି ସୂଚନା ଅଧିକାରୀ ଦେଇଥିବା ତଥ୍ୟରେ ସେ ସନ୍ତୁଷ୍ଟ ନୁହନ୍ତି ତେବେ ଦରଖାସ୍ତକାରୀ ଏହା ବିରୋଧରେ ତିରିଶ ଦିନ ମଧ୍ୟରେ ଅପିଲ କରିବାର ବ୍ୟବସ୍ଥା ଅଛି ଯଦି ତିରିଶ ଦିନ ମଧ୍ୟରେ ଅପିଲ ନ କରିବାର ଯଥାର୍ଥ କାରଣ ରହିଛି ତେବେ ତାହା ଦର୍ଶାଇ ଉକ୍ତ ସମୟ ସୀମା ପାର ହେବାର ହେବା ପରେ ମଧ୍ୟ ଅପିଲ୍ କରିହେବ ପ୍ରଥମ ଅପିଲ୍ ଅଧିକାରୀଙ୍କୁ ତାଙ୍କର ନିଷ୍ପତ୍ତି ତିରିଶ ଦିନ ବା ଯୁକ୍ତିଯୁକ୍ତ କାରଣ ଦର୍ଶାଇ ସର୍ବମୋଟ ପଇଁଚାଳିଶ ଦିନ ମଧ୍ୟରେ ନିଷ୍ପତ୍ତି ଦେବାକୁ ପଡ଼ିବ ତେବେ ମିଳିଥିବା ସୂଚନା ଅସମ୍ପୂର୍ଣ୍ଣ ବା ଭୁଲ ଥିଲେ ଯଦି ଦରଖାସ୍ତକାରୀ ହୃଦ୍ବୋଧ କରନ୍ତି ଯେ ସେ ପାଇଥିବା ସୂଚନା ଭ୍ରମାତ୍ମକ ଅଟେ ଭୁଲ୍ ଅଟେ ବା ଅସମ୍ପୂର୍ଣ୍ଣ ଅଟେ ତେବେ ସେ ଅପିଲ୍ କରିପାରିବେ ଯଦି ଲୋକ ସୂଚନା ଅଧିକାରୀ ଦେଇଥିବା ତଥ୍ୟରେ ସେ ସନ୍ତୁଷ୍ଟ ନୁହଁନ୍ତି ତେବେ ଦରଖାସ୍ତକାରୀ ଏହା ବିରୋଧରେ ତିରିଶ ଦିନ ମଧ୍ୟରେ ଅପିଲ୍ କରିବାର ବ୍ୟବସ୍ଥା ଅଛି ଯଦି ତିରିଶ ଦିନ ମଧ୍ୟରେ ସେ ଅପିଲ କରି ନ ପାରୁଛନ୍ତି ତେବେ ତାହାର କାରଣ ଦର୍ଶାଇ ସେ ସମୟ ସୀମା ପାରି ହେବା ପରେ ମଧ୍ୟ ସେ ଯୁକ୍ତିଯୁକ୍ତ କାରଣ ଦର୍ଶାଇ ପଇଁଚାଳିଶ ଦିନ ମଧ୍ୟରେ ଅପିଲ୍ କରିପାରିବେ ଯଦି ତିରିଶ ଦିନ ମଧ୍ୟରେ ଅପିଲ ନ କରିବାର ଯଥାର୍ଥ କାରଣ ରହିଛି ତେବେ ତାହା ଦର୍ଶାଇ ଉକ୍ତ ସମୟ ସୀମା ପାର ହେବା ପରେ ସେ ଅପିଲ୍ କରିବେ ପ୍ରଥମ ଅପିଲ୍ ଅଧିକାରୀ ତାଙ୍କର ନିଷ୍ପତ୍ତି ତିରିଶ ଦିନ ମଧ୍ୟରେ ବା ଯୁକ୍ତିଯୁକ୍ତ କାରଣ ଦର୍ଶାଇ ସର୍ବମୋଟ ପଇଁଚାଳିଶ ଦିନ ମଧ୍ୟରେ ସେ ନିଜର ନିଷ୍ପତ୍ତି ଜଣାଇଦେବେ ପ୍ରଥମ ଅପିଲ୍ ଅଧିକାରୀଙ୍କ ନିଷ୍ପତ୍ତିରେ ଯଦି ଦରଖାସ୍ତକାରୀ ସନ୍ତୁଷ୍ଟ ନୁହଁନ୍ତି ତେବେ ନିଷ୍ପତ୍ତି ତାରିଖ ଠାରୁ ନବେ ଦିନ ମଧ୍ୟରେ ସୂଚନା କମିଶନଙ୍କ ନିକଟରେ ଦ୍ୱିତୀୟବାର ଅପିଲ କରିହେବ ଯଦି ଦରଖାସ୍ତକାରୀ ହୃଦ୍ବୋଧ କଲେ ଯେ ପ୍ରଥମ ଅପିଲ ଅଧିକାରୀଙ୍କ ନିଷ୍ପତ୍ତି ସନ୍ତୋଷଜନକ ନୁହେଁ ତେବେ ନବେ ଦିନ ମଧ୍ୟରେ ସୂଚନା କମିଶନଙ୍କ ନିକଟରେ ସେ ଦ୍ୱିତୀୟବାର ଅପିଲ କରିବେ ଯଥାର୍ଥ କାରଣ ଥାଇ ନବେଦିନ ମଧ୍ୟରେ ଅପିଲ ଅପିଲକାରୀ ଅପିଲ କରିପାରିବେ ଉକ୍ତ କାରଣ ଦର୍ଶାଇ ନବେ ଦିନ ପରେ ଇଚ୍ଛା କଲେ ସେ ଅପିଲ କରିହେବ ବି ପିଏଲ୍ ଶ୍ରେଣୀଭୁକ୍ତ ଲୋକଙ୍କୁ ଏଥିପାଇଁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ ଅନ୍ୟମାନେ ପଚିଶ ଟଙ୍କାର କୋର୍ଟ ଫି ଷ୍ଟାମ୍ପ ଦରଖାସ୍ତରେ ଲଗାଇବାକୁ ପଡ଼ିବ ତେବେ ପିଲାମାନେ ଯଦି ପ୍ରଥମ ଅପିଲ୍ ଅଧିକାରୀଙ୍କ ନିଷ୍ପତ୍ତିରେ ଦରଖାସ୍ତକାରୀ ସନ୍ତୁଷ୍ଟ ନୁହଁ ନ ହୁଅନ୍ତି ତେବେ নিষ্পতি তারিখটার নবে দিনের সূচনা কমিশন নিকটে সে দ্বিতীয়বার অপিল করবে যথার্থ কারণ থাই নিন সে অপিল করবে যদি অপিল করে পিনে উক্ত কারণ দর্শাই সে নবে মধ্যে ইচ্ছা কলে অপিল অপিলহেব যে বিপিএল শ্রেণীভুক্ত বা যে দারিদ্র সীমারেখা তলে রই সে এপ্রেম কোণী পয়সা দেওয়া পড়ব না অন্য পচিশ টাকার কোর্ট ফি স্টাফ দরখাস্তরোইব পড়বে ତେବେ ପିଲାମାନେ କେନ୍ଦ୍ରୀୟ ସୂଚନା କମିଶନ୍ ଓ ରାଜ୍ୟ ସୂଚନା କମିଶନଙ୍କ ନିକଟରେ ଦ୍ୱିତୀୟ ଅପିଲର ଶୁଣାଣି ଚାଲିଥିଲାବେଳେ ଲୋକ ସୂଚନା ଅଧିକାରୀ ଓ ପ୍ରଥମ ଅପିଲ ଅଧିକାରୀଙ୍କୁ ନିଜ ନିଜ ନିଷ୍ପତ୍ତିର ଯଥାର୍ଥତା ସମ୍ପର୍କରେ ସୂଚନା କମିଶନ୍କୁ ବୁଝାଇବାକୁ ପଡ଼ିବ ଅପିଲ କରିଥିବା ବ୍ୟକ୍ତି ନିଜେ ଉପସ୍ଥିତ ରହିପାରିବେ ବା ତାଙ୍କର କୌଣସି ପ୍ରତିନିଧି କିମ୍ବା ଓକିଲଙ୍କୁ ସେ ଲିଖିତ ଭାବେ ଦାୟିତ୍ୱ ଦେଲେ ସେମାନେ ଶୁଣିବା ବେଳେ ଉପସ୍ଥିତ ରହିବେ त्याही उपस्थित न से न्याय रिलेप्र अंतराय सृष्टि होत नाही द्वित अपील शुणाणी सूचना कमिशन निष्पत्ति शेष निष्पत्ती शेषा निष्पत्ती तिला प्रथम अपील अधिकारी निकट निकटर दरखास्तकारी अपील कलापे जी सेर संतुष्ट न से द्वितीय बार अपील करे केंद्रीय सूचना कमिशन ओ राज्य सूचना कमिशन निकट निकटर द्वितीय अपील शुणाणी चालला बेळ लोक सूचना अधिकारी प्रथम अपील अधिकारी ନିଜ ନିଜ ନିଷ୍ପତ୍ତିର ଯଥାର୍ଥତା ସମ୍ପର୍କରେ ସୂଚନା କମିଶନକୁ ବୁଝାଇବାକୁ ପଡ଼ିବ ପ୍ରଥମ ଅପିଲ ଅଧିକାରୀ ଏବଂ ଲୋକ ସୂଚନା ଅଧିକାରୀ ସେ ତାଙ୍କ ନିଷ୍ପତ୍ତି ସମ୍ପର୍କରେ କେନ୍ଦ୍ରୀୟ ସୂଚନା କମିଶନର୍ ବା ରାଜ୍ୟ ସୂଚନା କମିଶନର୍କୁ ତାଙ୍କୁ ବୁଝାଇବାକୁ ପଡ଼ିବ ଅପିଲ କରିଥିବା ବ୍ୟକ୍ତି ନିଜେ ଉପସ୍ଥିତ ଏଥିପାଇଁ ନିଜେ ଉପସ୍ଥିତ ରହିପାରିବେ ବା ତାଙ୍କର କୌଣସି ପ୍ରତିନିଧି ମଧ୍ୟ ସେଥିରେ ଉପସ୍ଥିତ ରହିପାରିବେ ବା ତାଙ୍କ ତରଫରୁ କୌଣସି ଓକିଲ ମଧ୍ୟ ସେଥିରେ ଉପସ୍ଥିତ ରହିପାରିବେ ଯଦି সে উপস্থিত নরুক্ত তবে সে পাইবার কোণ অন্তরা সৃষ্টি হব না দ্বিতীয় অপিল শুনা পরে সূচনা কমিশন নিষ্পতি শেষ আূড়া নিষ্পতি হব তে এই আইন রে পিলা মানে কোনো সব শাস্তি বিধান ব্যবস্থা রয়েছে যদি সূচনা অধিকারী বা লোক সূচনা অধিকারী তা দায়িত্ব ঠিক নির্বাহ করু না যদি সে দরখাস্তকারী ভুল বা ভ্রমাৎমক সূচনা প্রদান করছেন তবে পাই কোণ সবু শাস্তিবিধান ব্যবস্থা রয়েছে সে সম্পর্কের পিছনে টিকি জানিবা। কেন্দ্রীয় সূচনা কমিশন বা রাজ্য সূচনা কমিশন অপিল শুনা বেড়ে সূচনা অধিকার আইন অনুযায়ী বিধান করিবার অধিকার তাঁকর রয়েছে যদি সূচনা কমিশন মত পোষণ করতে যে লোক সূচনা অধিকারী দরখাস্ত গ্রহণ করা প্রত্যাখ্যান করেছেন কিংবা সেচনা অসম্পূর্ণ বা ভ্রমাৎমক কিংবা উক্ত সূচনা দেওয়া সে মনে করছেন বা সূচনা দেবার কোণী বাধা সৃষ্টি করেছেন বা মগা যাই তথ্য সম্বলিত রেকর্ড রেকর্ডপত্র নষ্ট করেদা সূচনা দেওয়ার ধার্য দিন পার যে দিন সে সূচনা দিয়েছেন তেমন কমিশন দরখাস্ত গ্রহণ করা সূচনা প্রদান করা সেতদিন বিলম্বপ দিনক দুইশ পচাশ টাকা হিসাবে সর্বাধিক পঁচিশ হাজার ଟଙ୍କା ପର୍ଯ୍ୟନ୍ତ ଶାସ୍ତି ବିଧାନ କରିପାରିବେ ଲୋକ ସୂଚନା ଅଧିକାରୀ ନିଜ ଆୟରୁ ଏହି ଅର୍ଥରାଶି ପଇଠ କରିବେ କିନ୍ତୁ ତାଙ୍କୁ ଦଣ୍ଡବିଧାନ କରିବା ପୂର୍ବରୁ କମିଶନ୍ ପ୍ରଥମେ ଉକ୍ତ ଲୋକ ସୂଚନା ଅଧିକାରୀଙ୍କୁ ନିଜ ସପକ୍ଷରେ ବକ୍ତବ୍ୟ ରଖିବା ପାଇଁ ଓ କାଗଜପତ୍ର ଦେଖାଇବା ପାଇଁ ଯଥେଷ୍ଟ ତଥା ଯୁକ୍ତିଯୁକ୍ତ ସୁଯୋଗ ଦେବେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ଦାୟିତ୍ୱ ଲୋକ ସୂଚନା ଅଧିକାରୀଙ୍କ ଉପରେ ନ୍ୟାସ୍ତ ଥିବାରୁ ସେ ଏହାର ସ୍ପଷ୍ଟ ପ୍ରମାଣ ଦେବେ সূচনা কমিশন যে কাৰণ দৰ্শাই লোকসূচনা অধিকাৰীক দণ্ডিত কৰি যদি পৰৱৰ্তী সময়ৰে উক্ত লোকসূচনা অধিকাৰী এতিয়া পুনৰাবৃত্তি কৰোঁ তেবে তৰোৰে বিভাগীয় শৃংখলাগত কাৰ্যানুষ্ঠান গ্ৰহণ কৰিব্পৃক্ত বিভাগক কমিশন সুপাৰিছ কৰিব পিলা মানে কিন্তু তুমি দণ্ডবিধান কৰা পূৰ্ব লোকসূচনা অধিকাৰী বা পি আইও পব্লিক ইনফৰমেচন অফিচৰ কোনো দণ্ডিত কৰিব পূৰ্ব কমিশন প্রথমে উক্ত লোক সূচনা অধিকারী নিজ সপক্ষের বক্তব্য পাই এবং আবশ্যকীয় কাগজপত্র দেখাইব যুক্তিযুক্ত সুযোগ দেবে নিজ নির্দোষ বলে প্রমাণ করা দায়িত্ব লোকসূচনা অধিকারীকর অটে সে তেম সেকর স্পষ্ট প্রমাণ প্রদান করবে সূচনা কমিশন যেসব কারণ দর্শাই লোক সূচনা অধিকারী দণ্ডিত করে যদি পরবর্তী উক্ত সময় লোকসূচনা অধিকারী এর পুনরাবৃত্তি করতে ତେବେ ତାଙ୍କ ବିରୋଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମ୍ପୃକ୍ତ ବିଭାଗକୁ କମିଶନ ସୁପାରିଶ କରିବେ ଯଦି ଲୋକ ସୂଚନା ଅଧିକାରୀ ସେ କରିଥିବା ଭୁଲ ବା ସେ ଯେଉଁ ଯେଉଁ କାରଣରୁ ସେ ଦଣ୍ଡିତ ହୋଇଥିବେ ସେହି ଭୁଲଟିକୁ ସେ ବାରମ୍ବାର ପୁନରାବୃତ୍ତି କରିବେ ତେବେ ତାଙ୍କ ବିରୋଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୂଚନା କମିଶନ ସଂପୃକ୍ତ ବିଭାଗକୁ ସୁପାରିଶ କରିବେ ତେବେ ପିଲାମାନେ আজিৰ এই অধ্যায়ৰে আমি মানে আমাৰ আলোচ্য বিষয়বস্তু কিছু প্ৰশ্নোত্তৰ আলোচনা কৰিব ৰাজ্য সূচনা কমিশনৰ সৰ্বাধিক কেতেজ্যূচনা কমিশনৰ নিযুক্ত হ'ব ৰাজ্য সূচনা কমিশনৰে আমাৰ মুখ্য ৰাজ্য সূচনা কমিশনৰ কমিশনৰ সৈতে সৰ্বাধিক দহজণ ৰাজ্য সূচনা কমিশনৰ নিযুক্ত হ'ব তেবে পিলা মানে আজিৰ পৰৱৰ্তী প্ৰশ্নটি କେତେ ଦିନ ମଧ୍ୟରେ ପ୍ରଥମ ଅପିଲ୍ ଅଧିକାରୀ ତାଙ୍କ ନିଷ୍ପତ୍ତି ଜଣାଇବେ ତିରିଶ ଦିନ ମଧ୍ୟରେ ବା ଯୁକ୍ତିଯୁକ୍ତ କାରଣ ଦର୍ଶାଇ ସର୍ବାଧିକ ପଇଁଚାଳିଶ ଦିନ ମଧ୍ୟରେ ପ୍ରଥମ ଅପିଲ ଅଧିକାରୀ ତାଙ୍କ ନିଷ୍ପତ୍ତି ଜଣାଇବେ ସୂଚନା କମିଶନଙ୍କ ନିକଟରେ ଦ୍ୱିତୀୟବାର ଅପିଲ ନିମନ୍ତେ କେତେ ଟଙ୍କାର କୋର୍ଟ ଷ୍ଟାମ୍ଫ ହି ଦରଖାସ୍ତରେ ଲଗାଇବାକୁ ପଡ଼ିବ ତେବେ ପିଲାମାନେ ଏହାର ଉତ୍ତର ହେଲା ସୂଚନା କମିଶନଙ୍କ ନିକଟରେ ଦ୍ୱିତୀୟବାର ଅପିଲ ନିମନ୍ତେ ପଚିଶ ଟଙ୍କାର କୋର୍ଟ ଷ୍ଟାମ୍ପ ହି ଦରଖାସ୍ତରେ ଲଗାଇବାକୁ ପଡ଼ିବ ତେବେ ପିଲାମାନେ ଆମର ପରବର୍ତ୍ତୀ ପ୍ରଶ୍ନଟି କେତେ ଦିନ ମଧ୍ୟରେ ସୂଚନା କମିଶନଙ୍କ ନିକଟରେ ଦ୍ୱିତୀୟବାର ଅପିଲ କରିହେବ ତେବେ ପିଲାମାନେ ପ୍ରଥମ ଅପିଲ୍ ଅଧିକାରୀଙ୍କ ନିଷ୍ପତ୍ତିର ନବେ ଦିନ ମଧ୍ୟରେ ସୂଚନା କମିଶନଙ୍କ ନିକଟରେ ଦ୍ୱିତୀୟ ବାର ଅପିଲ କରିହେବ ସୂଚନା କମିଶନ୍ ସର୍ବାଧିକ କେତେ ଟଙ୍କା ପର୍ଯ୍ୟନ୍ତ ଶାସ୍ତି ବିଧାନ କରିପାରିବେ সূচনা কমিশন সৰ্বাধিক পঁচিছ হাজাৰ টকা পৰ্যন্ত শাস্তি বিধান কৰি পাৰিব তেবে পিলা মানে আজিৰ এই অধ্যায়ক তুমি মানে ধ্যানৰ দেখি থাৰু শুনি থাৰু তুমাক বহুত বহুত ধন্যবাদ